नमस्कार दर्शक बंधु, आज आम टार्गेट करिबा ओडिशा विधानसभा विरोधी दल नेता प्रदीप्त नायक को। श्रीजुक्त नायक, बहु लोक दावेदार थिले भारतीय जनता पार्टी विधायक दल नेता पद पई एवं विरोधी दल नेता हबा पई, किंतु प्रदीप्त नायक आगु को आसिले। कौन रहिला प्रदीप्त नायक कर यूएसपी जो कि पार्टी आपण भरोसा कला एवं विधायक दल नेता सह विरोधी दल भाई एक गुरुत्वपूर्ण पद संभाल दायित्व देला। उन्नीस पंचानबे रु विधायक होकर आसचे, तार आगर भी पार्टी काम करके आसती पार्टी एत दिन काम कलापुर जिले जिला सभापति रहा युवा मोर्चा स्टेट वाइस प्रेसीडेट रहा नेतृत्व स्थानीय लोक कौन से जगह कौ दिन कौ कथाटा को देखी से अनुमान करते ये लोकटा भविष्य काम को आसपे बोले ताको अनुभव करके आज मत विधायक दल नेताटा करने चाहिए। आम जयनारायण दा एवं मुझे चार थर विधायक अच्छे, विष्णु दा भी पाखापाखि अच्छा, मोहन भाई भी अच्छे, चार जन भितर हे तेणु पार्टी आम चार जन भितर ही बाची से भाविले आम पश्चिम ओडिशा को दवा दे ठीक हे कि कौन कौ विषय भाविक नहीं ସେଇଟା ପାର୍ଟି ଜାଣିବ ନା ଭଲ ୟାକୁ ଦେଲେ ଭଲ ପରଫର୍ମାନ୍ସ କରିବ ନା ୟାକୁ ଦେଲେ ପାର୍ଟିରେ ଭୋଟ ଗ୍ରୋ କରିବ ଏ କଥା କିଛି ନା କିଛି ଭାବିକି ସେମାନେ ଦେଇଯାଆନ୍ତି। ପ୍ରଦୀପ୍ତ ନାୟକ ଦାୟିତ୍ୱକୁ ବର୍ତ୍ତମାନ ତୁଲେଇବେ କେମିତି, କାରଣ ଗୋଟେ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ରହିଛି ରାଜ୍ୟ ରାଜନୀତିରେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସମ୍ପର୍କକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିରୋଧୀ ଦଳ ନେତାଙ୍କର ଏଠି ଭୂମିକା କ'ଣ ହେବ, ପ୍ରଦୀପ୍ତ ନାୟକ ସମ୍ଭାଳିବେ କେମିତି? ଆମେ ବିରୋଧୀ ଦଳର ନେତାର ଭୂମିକା ବିରୋଧୀ ଦଳ ଭାବରେ ରହିବ, ଯେଉଁ କଥାରେ କେନ୍ଦ୍ର ରାଜ୍ୟର ସ୍ୱାର୍ଥ ପାଇଁ ଯଦି କୌଣସି କଥା ଉଠେ ସେ ଜାଗାରେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ତାଙ୍କୁ କୌଣସି ଜାଗାରେ ବିରୋଧ କରିବୁନି କି କେଉଁ ଜାଗାରେ କରିବୁ, ବିରୋଧ କରିବା ଜାଗାରେ କରିବୁ। ବିରୋଧୀ ଦଳର ଅର୍ଥ ନୁହେଁ ଯେ ସବୁ କଥାକୁ ବିରୋଧ କରିବା, ରାଜ୍ୟର ହିତ ଦୃଷ୍ଟିରୁ ସାହାଯ୍ୟ ମଧ୍ୟ କରାଯିବ। ଖରାପ କଥାଟା କେଉଁ ଜାଗାରେ ଯଦି ଶାସକ ଦଳ ଗୁରୁତ୍ୱ ଦେଇକି କହିବେ ଯେ ଏଇଟା ହେବା ଦରକାର, ନାଇଁ ନଥିବା ନୀତିନିୟମ ସବୁ କରୁଛନ୍ତି, ଯେଉଁଟା ଆଜି ଆପଣଙ୍କର ରିଲିଫ ଫଣ୍ଡର ପଇସା ନେଇକି କାଲିଆ ଯୋଜନା ଭର୍ତ୍ତି କରିବେ, ଫନି ଆସିଲା ବେଳେ ପଇସା ଅଲଗା ଜାଗାରୁ ଆଣିବେ, ଇଏ ଅବସ୍ଥା ଜାଗାରେ ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍ ରହିବ? ଏଇଥିପାଇଁ ଚର୍ଚ୍ଚା କରାଯାଉଛି ପ୍ରଦୀପ୍ତ ବାବୁ, ଯେ ନିକଟରେ ରାଜ୍ୟସଭା ପାଇଁ ତିନି ଜଣ ପ୍ରାର୍ଥୀଙ୍କୁ ପଠାଗଲା, ଦୁଇ ଜଣ ବିଜୁ ଜନତା ଦଳ ଏବଂ ଆଉ ଗୋଟିଏ ପ୍ରାର୍ଥୀ ମଧ୍ୟ ଯିଏ ଯାଇପାରିଥାନ୍ତେ ବିଜେଡ଼ିରୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଯେତେବେଳେ ବିଜେଡ଼ି ସମର୍ଥନ କରୁଛି, ତେଣୁ କଂଗ୍ରେସର ଅଭିଯୋଗ ଯେ ଏଠି ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ସଲାସୂତ୍ରରେ ସରକାର ଚାଲୁଛି, ତେଣୁ ଅପୋଜିସନ ହିସାବରେ ଭାରତୀୟ ଜନତା ପାର୍ଟିକୁ ଦେଖି ହେବ କି ନାହିଁ? ସଲାସୂତ୍ରରେ କେବେ ଚାଲିନଥିଲା, ଚାଲିବନି, ଅତୀତରେ ଆଲାଏନ୍ସ ଥିଲା, ସେ ସମୟରେ ସଲାସୂତ୍ର ଥିଲା। ନବୀନ ବାବୁକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ମନ୍ତ୍ରୀ କରିଥିଲେ, ଓଡ଼ିଶା ପ୍ରଦେଶରେ ମୁଖ୍ୟମନ୍ତ୍ରୀ ହେବାର ସାହାଯ୍ୟ ଆମେ କରିଥିଲୁ। ଆଜି କେଉଁ ପରିସ୍ଥିତିରେ ତିନି ଜଣକୁ ରାଜ୍ୟସଭା ପଠାଗଲା ଏବଂ ଆପଣ ଦେଖିବେ ଏଇଟା ତ ଆମେ ସେ କେଉଁ ପରିସ୍ଥିତିରେ ଆମକୁ ସାହାଯ୍ୟ କରୁଛନ୍ତି ତାଙ୍କୁ ଜଣା ତାଙ୍କୁ ପଚାରିବେ, ଆଉ ଯେଉଁ କାହାର ଟେନ୍ୟୁର କେତେ ତାର ହିସାବ କଲେ ଆପଣ ଆହୁରି ଯେ କେତେ ହେଇଯିବେ, ତାଙ୍କ ନିଜ ଦଳର ଲୋକକୁ ଅଧା ସମୟ ଆଉ ଆମ ଦଳର ଲୋକକୁ ଅଧିକା ସମୟ ଦେବାର ପଛରେ ଆଉ କ'ଣ ରହସ୍ୟ, ସେଇଟା ତ ଫେର୍ ଖୋଲିକି ବୋଲେ ମୁଁ କହିପାରିବି ନାହିଁ। କିନ୍ତୁ ଲୋକ କ'ଣ ବୁଝିବେ ଯେ ସତରେ କ'ଣ ବିଜେପି ଆଉ ବିଜେଡ଼ି ଭିତରେ କିଛି ସମ୍ପର୍କ ଅଛି ନା ନାହିଁ? ସମ୍ପର୍କ ବିରୋଧୀ ଦଳର ଅଛି, ଏ ବିରୋଧୀ ଦଳ ରହିବ। କିନ୍ତୁ ଆଶା କରାଯାଉଥିଲା ଯେ ନିର୍ବାଚନ ପୂର୍ବରୁ ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ଆପଣ ଦେଖିଥିବେ ସେତେବେଳେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ହୁଅନ୍ତୁ, ବିଜୁ ଜନତା ଦଳର ନେତାମାନେ ହୁଅନ୍ତୁ, ଯେମିତି ପରସ୍ପରକୁ ଆରୋପ ଆଉ ପ୍ରତ୍ୟାରୋପ କରୁଥିଲେ, କିନ୍ତୁ ହଠାତ୍ ନିର୍ବାଚନ ଫଳାଫଳ ବାହାରି ସାରିଲା ପରେ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସତରେ ଲଢ଼େଇଟା ଥିଲା ନା ଗୋଟେ ଫ୍ରେଣ୍ଡଲି ଫାଇଟ୍ ବିଜେପି ଆଉ ବିଜେଡ଼ି ଭିତରେ ହେଉଥିଲା। ଆପଣ ଦେଖିଥିବେ ଆମେ ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ବି ଆମେ ଥିଲୁ, ଜିଲ୍ଲା ପରିଷଦର ଲଢ଼େଇ ହେଉଥିଲା, କେଉଁଠି ଆମେ ଆଲାଏନ୍ସ କରିକି ଲଢ଼ୁଥିଲୁ, ଲଢ଼ିଲା ସମୟରେ ଆଲାଏନ୍ସ ନଥିଲା। ଏଥର ଲଢ଼େଇରେ ସେମାନେ ଅଲଗା ପାର୍ଟି ଥିଲେ, ଆମେ ଅଲଗା ପାର୍ଟି ଥିଲୁ, ଲଢ଼େଇରେ ଆମର କୌଣସି ଆଲାଏନ୍ସ ଥିଲା? ସେମାନେ ବି ଜୋର ଜବରଦସ୍ତ ଲଗେଇକି ଲଢ଼ୁଥିଲେ, ଆମେ ବି ଲଢ଼ୁଥିଲୁ, ଆମେ ବି ଭାବୁଥିଲୁ ସରକାର ଆସିବୁ, ସେମାନେ ବି ଡରୁଥିଲେ ସରକାର ସଂଖ୍ୟାରେ କମିବେ, ଏ ଭୟ ଥିବା କାରଣ ସେମାନଙ୍କର ଲଢ଼େଇ ଲଢ଼ୁଥିଲା। ଆମେ କୌଣସି ଜାଗାରେ ଲୋକଙ୍କ ଭାବରେ ଭରସା ଆମେ ଆଣିପାରିଲୁ ନାହିଁ। ନରେନ୍ଦ୍ର ମୋଦିଙ୍କ ପ୍ରତି ଯେମିତି ଲୋକଙ୍କର ଆସ୍ଥା ରହିଲା ଉପରେ ଆମେ କରିବାର ଆବଶ୍ୟକତା ଅଛି, ତେଣୁ ଲୋକ ସାଧାରଣ ଲୋକ ଯାହାର ନରେନ୍ଦ୍ର ମୋଦିଙ୍କର କୌଣସି କାମ କେବେ ବି ପଡ଼ିବାର ନାହିଁ, ସେ ବି ଗୋଟେ ଭୋଟ୍ ଦେବା ପାଇଁ ଚାହିଁଲା। ଆମେ ଏଇଠି କ'ଣ କରିପାରିଲୁ ନାହିଁ ଯେ ଲୋକ ଆମ ପ୍ରତି ଆସ୍ଥା ପ୍ରକଟ କଲେ ନାହିଁ ଏବଂ MP ବୋଲେ ରାଜ୍ୟ ସରକାର ପାଇଁ ଆମକୁ ଭୋଟ୍ ଦେଲେନି, ତାହାରି ପାଇଁ ଆମର ସଂଖ୍ୟା କମିଛି। ବର୍ତ୍ତମାନ ବିଧାନସଭାରେ ଏ ଦାୟିତ୍ୱ ନେବା ପରେ ଗୋଟେ ସାଧାରଣ ଲୋକଙ୍କୁ ସନ୍ଦେଶ ଦେବାକୁ ଆପଣ କେମିତି ଚେଷ୍ଟା କରିବେ ଯେ ବିଜେପି ଏଠି ଅପୋଜିସନ ପାର୍ଟି, ମେନ୍ ଅପୋଜିସନ ପାର୍ଟି, ଖାଲି ସଂଖ୍ୟା ଦୃଷ୍ଟିରୁ 23 ଜଣ ବିଧାୟକ ଜିତିଛନ୍ତି ସେ କଥା ନୁହେଁ, ମୁଖ୍ୟ ବିରୋଧୀ ଦଳର ଆସନ୍ନେ ଭାରତୀୟ ଜନତା ପାର୍ଟି ଏଠି ବସୁଛି, ଲୋକ ଏହାକୁ କେମିତି ବିଶ୍ୱାସ କରିବେ ଯେ ସତରେ ବିଜେପି ଏଠି ଅପୋଜିସନ ପାର୍ଟି ଆଉ ବିଜେଡ଼ି ଏଠି ସରକାରୀ ଦଳ? ନାଇଁ ଆମେ କାମ କଲାବେଳେ କହିବୁ, ଆପଣ ସବୁ ଛୋଟିଆ ଛୋଟିଆ କଥା, ଆଜି ନବୀନ ବାବୁ ମଧୁବାବୁ ନାଁରେ ପେନ୍ସନ୍ ଭର୍ତ୍ତି କରୁଛନ୍ତି,
କେନ୍ଦ୍ରୀୟ ଯୋଜନାର ଆପଣ କେନ୍ଦ୍ରୀୟ ବାର୍ଦ୍ଧକ୍ୟ ଭତ୍ତାକୁ ତାକୁ ଦିଆହେଉଛି। ଫର୍ମଟା ମଧୁବାବୁ ପେନ୍ସନ୍ ପାଇବ କେନ୍ଦ୍ର ଭତ୍ତା, କେନ୍ଦ୍ର ଭତ୍ତାରେ ବୁକ୍ ହେଇଯିବ। ଏବେ ତାଙ୍କର ଟାର୍ଗେଟ୍ ନାହିଁ। ଏବେ ସୁନ୍ଦରଗଡ଼ ବହୁତ ବହୁତ ଜାଗାରେ ଯେଉଁ ଜାଗାରେ ଟାର୍ଗେଟ୍ ନାହିଁ, ଯେଉଁଟା କେନ୍ଦ୍ରର ଯେଉଁ ଆପଣ ଭତ୍ତା ଆସିଲା ତାହାକୁ ମଧୁବାବୁ ପେନ୍ସନ୍ ନାଁରେ ଆପ୍ଲାଏ କରାଯିବ ଏବଂ କେନ୍ଦ୍ର ଭତ୍ତା ତାକୁ ଦିଆଯିବ। ସାଧାରଣ ଲୋକ କ'ଣ ବୁଝିଲା, ମୋତେ ମଧୁବାବୁ ପେନ୍ସନ୍ ନବି ନେବାକୁ ଦେଉଛନ୍ତି। ତେଣୁ ଆଜି ଆପଣଙ୍କର ଆୟୁଷ୍ମାନ ଯୋଜନା ନବୀନ ବାବୁ ଲାଗୁ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ। ମହିଳା ପୁରୁଷ ଲୋକକୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ ଦୟାକରିକି 7 ଲକ୍ଷ ଟଙ୍କା କରୁଛନ୍ତି। କିଏ ଜଣେ ଲୋକ 7 ଲକ୍ଷ ଟଙ୍କା କୋଉଠି ଟ୍ରିଟମେଣ୍ଟ ପାଇଲାଣି, ଜଣେ ଲୋକର ନାଁଟା ମୋତେ କହିଲେ? ଖାଲି ବାହାପିଆ କଥାରେ ନବୀନ ବାବୁ ଚଲାଉଛନ୍ତି। ଏ କଥାଟାକୁ ଆମେ କହିଲେ ବିରୋଧୀ ଦଳ ଲୋକ କହୁଛନ୍ତି, କିନ୍ତୁ କଥାଟା ବାସ୍ତବ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କର ପରଫର୍ମାନ୍ସ ଉପରେ ସବୁକିଛି ଡିପେଣ୍ଡ କରୁଛି। ବିଜେପି ଗୋଟେ ଅପୋଜିସନ୍ ପାର୍ଟି ବା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଧାନସଭାରେ କେମିତି ଅପୋଜ୍ କରିବ, ଏବଂ ହୁଏତ ଏ ପ୍ରକାର ହେଇପାରେ ଯଦି ସତରେ କିଛି ଅଲିଖିତ ମେଣ୍ଟ ଥାଏ ବିଜେଡି ବିଜେପି ଭିତରେ, କିଛି ଅଘୋଷିତ ବୁଝାମଣା ଥାଏ, ତାହେଲେ ଆପଣ କିଛି କହିପାରିବେନି? ଆପଣଙ୍କୁ ଉପରୁ ନିର୍ଦ୍ଦେଶ ଆସିବ ଯେ ଏଠି ବିଜେଡିକୁ ଆପଣ ବିରୋଧ କରନ୍ତୁ ନାହିଁ? ସେ ନିର୍ଦ୍ଦେଶ କାହାକୁ ଯାଇପାରେ, ମୋତେ ଆସିବନି। ନବୀନ ବାବୁକୁ ବିରୋଧ କରିବ ନାହିଁ ଏ କଥା ମୋତେ କିଏ କହିବନି, ମୁଁ ସେଥିପାଇଁ ବସେ ନାହିଁ। ଗଲା ଥର ବିରୋଧୀ ଦଳର ନେତା କନକ ବର୍ଦ୍ଧନ ସିଂ ଦେଉଥିଲେ, ଖଣି ପାଣି କଥା କିଏ ଉଠେଇଥିଲା, ଭାରତୀୟ ଜନତା ପାର୍ଟିରୁ କିଏ ମନା କରିଥିଲେ କି? ନବୀନ ବାବୁ ଅପଦସ୍ତର ହେଲେ, ଶାହା କମିଶନ କହିଲା 72,000 କୋଟି ଟଙ୍କା କଲେକ୍ସନ୍ କର, ନବୀନ ବାବୁ କଲେଣି କି? ଚିଠି ଖଣ୍ଡେ ଦେଲେଣି। ସେ କଥାଟାକୁ ଆମେ ଜୋର ଦେଇକି କହିବୁ, ତୁମେ ପଇସା କ'ଣ ପାଇଁ ମାଗୁନ, ତୁମର ସେମାନେ କେଉଁ ରିଲେସନ୍? ଆପଣଙ୍କୁ ଯଦି ସାଧାରଣ ଲୋକ କେତେବେଳେ, ଯେହେତୁ ଆପଣ ଲିଡର୍ ଅଫ୍ ଅପୋଜିସନ୍ ବର୍ତ୍ତମାନ, ସେ ଦୃଷ୍ଟିରୁ ଗୋଟେ ସାମ୍ବିଧାନିକ ପଦବୀରେ ଆପଣ ଅବସ୍ଥାପିତ ହେଲା, ଆପଣଙ୍କୁ ଲୋକ ପଚାରିବେ ସତରେ କାହାର କାହାକୁ ଅଧିକ ଆବଶ୍ୟକତା ଥିଲା, ରାଜ୍ୟସଭାରେ କ'ଣ ଏମିତି ହେଲା ଯେଉଁଥିପାଇଁ ନେଇକି ଗୋଟେ ବିଜେପିର ଯେଉଁ ବଡ଼ ଭାବମୂର୍ତ୍ତି ତିଆରି ହୋଇଥିଲା ଅନ୍ତତଃ ପକ୍ଷେ, ଯେ ବିଜୁ ଜନତା ଦଳକୁ ଶାସନରୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ହେବାକୁ ଯାଉଛି ବୋଲି, କିନ୍ତୁ ଏଇ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ଲୋକଙ୍କ ମନରେ ଗୋଟେ ଧାରଣା ପରିବର୍ତ୍ତନ ହେଉଛି, ତାକୁ କେମିତି ଆପଣ ବୁଝାଇବେ ଯେ ସତରେ ବିଜେଡ଼ିକୁ ବିଜେପିର ଦରକାର ଅଛି ନା ବିଜେପିକୁ ବିଜେଡ଼ିର ଆବଶ୍ୟକ? ଏବେ ନବୀନ ବାବୁଙ୍କୁ ହଟାଇବାର ସଂଖ୍ୟା ଅଛି କି, ପରିସ୍ଥିତି ଅଛି କି, ଡରିବାର ଭୟ ଅଛି କି? ସରକାରରୁ ଯିବା ସଂଖ୍ୟା ତାଙ୍କର ନାହିଁ। ଅତୀତରେ 127 ଥିଲା, ଆଜି 113 ଅଛି। କୌଣସି ପରିସ୍ଥିତିରେ ଆପଣ କିଛି ଅସୁବିଧା କରିପାରିବେନି। ତାର ଭିତରେ ବି ନବୀନ ବାବୁ କ'ଣ ପାଇଁ ସାହାଯ୍ୟ କଲେ ସେ ବେଟର୍ କହିପାରିବେ, ଯେ ତାଙ୍କୁ କେନ୍ଦ୍ରର ଆବଶ୍ୟକତା ଅଛି କି। ନବୀନ ବାବୁ ଆଜି କହୁଛନ୍ତି 4 ଥର 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି କହିବେ ଆମକୁ ସ୍ପେଶାଲ ଷ୍ଟାଟସ୍ ଦରକାର, କ'ଣ ପାଇଁ? 20 ବର୍ଷ ଭିତରେ 25 ବର୍ଷ ଭିତରେ ଆପଣ ବାହିକି ଛୁଆ ଜନ୍ମ କରିକି ଖେଳାଇ ପାରିବେ, ଲୋକଙ୍କୁ କର୍ମସଂସ୍ଥାନ ଦେଇପାରିବେ ନାହିଁ? କେତେ BPL କାର୍ଡ଼ ଥିଲା କମିଲା କି ନାହିଁ ଦେଖିବେ କି ନାହିଁ, ନା ବଢ଼ିବ? ଗରିବ ସଂଖ୍ୟା ଦେଶର ବଢ଼ିଲେ ମୁଖ୍ୟମନ୍ତ୍ରୀ 1 ନମ୍ବର ହେବେ ନା କମିଲେ 1 ନମ୍ବର ହେବେ, ସେ କଥା ତ କେହି ପଚାରୁନାହାନ୍ତି। ତାମାନେ BJDକୁ ଆବଶ୍ୟକତା BJPର ବୋଲି ଆପଣ କହିବେ? ନବୀନ ବାବୁଙ୍କୁ BJPର ଆବଶ୍ୟକତା, କିନ୍ତୁ BJPକୁ ନବୀନ ବାବୁଙ୍କର ଆବଶ୍ୟକତା ନାହିଁ, ଏ ଅନୁଭବ ଆପଣ କରିବେ ନାହିଁ? ମୁଁ କରୁନାହିଁ, ପାର୍ଟି ବି କରୁନି ନାହିଁ। ସେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରରୁ ଅଧିକା ପଇସା ପାଇବାର ଭାବନାରେ କି ଭଲ ରିଲେସନ୍, ଭାରତ ସାରା ପୃଥିବୀରେ ନରେନ୍ଦ୍ର ମୋଦିକୁ ଲୋକ ମାରୁଛନ୍ତି। ମୁଁ ତାଙ୍କୁ କୌଣସି ଛୋଟିଆ କଥାରେ ସାହାଯ୍ୟ କଲେ ମୋର ପ୍ରତି ଯଦି ତାଙ୍କର ୱିକନେସ୍ ରହିବ, ଭବିଷ୍ୟତରେ ଅଧିକା ପଇସା ତ ଦେଇଛନ୍ତି କଂଗ୍ରେସବାଲା, ଏଇଠି ଯେତେ ବର୍ଷ କାଳ ଶାସନ ଗାଦିରେ ଥିଲେ କେବେ 70,000 କୋଟିରୁ ଅଧିକା ଟଙ୍କା ଦେଇଛନ୍ତି? 8ଟା କେନ୍ଦ୍ରୀୟ ଯୋଜନା କାଟିଲା ପରେ ବି 1,25,000 କୋଟି ଟଙ୍କା ମାନେ 55,00,000 କୋଟି ଟଙ୍କା ଅଧିକା ଦେଉଥିଲେ ବି ନବୀନ ବାବୁ ସବୁବେଳେ କହିଲେ କେନ୍ଦ୍ର ଅବହେଳା। ଆଉ କ'ଣ କଲେ କହିବେ ଯେ କେନ୍ଦ୍ର ସାହାଯ୍ୟ କରୁଛି? ଏବେ ଆଉ କହିବେନି, ଭାବୁଛନ୍ତି କେନ୍ଦ୍ରୀୟ ଅବହେଳା ବା କେନ୍ଦ୍ର ଅର୍ଥ ଦେଉନି କଥା କହିବେ? ଏ ସାହାଯ୍ୟ କରିବା ସତ୍ତ୍ୱେ ବି କହିବେ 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 ତ କେମିତି ଆପଣ ଗ୍ରହଣ କରିବେ ଯଦି ସାହାଯ୍ୟ ତାଙ୍କଠୁ ନେଉଛନ୍ତି, ଅଭିଯୋଗକୁ କେମିତି ଆପଣ ସହ୍ୟ କରିବେ? ସାହାଯ୍ୟ ଆମେ ନେଉଛୁ, ସାହାଯ୍ୟ ସେ ଦେଇଛନ୍ତି ଓ ଆପଣ ନେଇନାହାନ୍ତି। ସେ ଘୋଷଣା କରିଛନ୍ତି, କିଏ କହିଲା ଆମେ ଯେ ଆପଣଙ୍କୁ ସାହାଯ୍ୟ କରନ୍ତୁ ବୋଲି? ସେ ସାହାଯ୍ୟ କରିଛନ୍ତି, କ'ଣ ଦେଖିକି ସେ କହିଲେ ଯେ ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ କହିଲେ ଯେ ଆମ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କର ବୋଲି ଭାବରେ କହିଥିବେ? ମୁଁ ଏକଥା ଅସ୍ୱୀକାର କରୁନାହିଁ, ନ କହିଲେ କ'ଣ ଦେଇଦେବେ? ନରେନ୍ଦ୍ର ମୋଦି କହିବେ ନବୀନ ବାବୁଙ୍କୁ, ନବୀନ ବାବୁ ଅସ୍ୱୀକାର କରିବେ? ପ୍ରଧାନମନ୍ତ୍ରୀ ତାଙ୍କର ଦକ୍ଷତାକୁ ଦେଖିକି, ତାଙ୍କ କଥା ମାନ ସମ୍ମାନକୁ ଦେଖିକି ସମ୍ମାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଦୀପ ବାବୁ କଥା କହିଲେ ଯେ ଏଥିରେ କିଛି ଡିଲ୍ କଥା ନାହିଁ, ଏଇଟା ଖୋଲା ବୁଝାମଣା ହେଇଛି, ଆମ ପ୍ରାର୍ଥୀକୁ ବିଜେଡ଼ି ସମର୍ଥନ କରିଛି। ସାହାଯ୍ୟ କରିବା ପାଇଁ ମନ ତାଙ୍କର ବଳେଇଛନ୍ତି, ସାହାଯ୍ୟ କରିଛନ୍ତି, କିନ୍ତୁ ବିଜେପିର ସାହାଯ୍ୟ ସହଯୋଗ ଦରକାର ନଥିଲା। ନାଇଁ, ରାଜ୍ୟସଭାରେ ସଂଖ୍ୟା ତାଙ୍କର ବଢ଼ିଲେ କ'ଣ ହେବ? ଆପଣଙ୍କର କିନ୍ତୁ ବଢ଼ିଲେ ଲାଭ ଅଛି, ଆମର ବଢ଼ିଲେ ଲାଭ ଅଛି। ଏଇଠି ଗଲେ ବି ସେ ସାହାଯ୍ୟ କରିବେ, ସିଧା ସିଧା ଆମର ହେଲେ ଆମକୁ ଲାଭ ଅଛି। ତ
ତାହେଲେ ଏଇଠି ମାନେ ଲୋକ ବୁଝିବେ କ'ଣ ଯେ ଲାଭ କାହାର ହେଲା, ଯେଉଁ ସଦସ୍ୟ ଜଣକ ଯିବେ ବର୍ତ୍ତମାନ ନିର୍ବାଚିତ ହେଇକି ରାଜ୍ୟସଭାକୁ, ବିଜେପିର ଲାଭ ହେଲା, ଏ କଥା ଲୋକ ବୁଝିବେ ତ? ନବୀନ ବାବୁ ସାହାଯ୍ୟ କରୁଛନ୍ତି, ଏ କଥା ତ ଅସ୍ୱୀକାର କରିବାର ନାହିଁ, କିନ୍ତୁ ଲାଭ ହେଲା କାହାର? ଲାଭ ଭାରତୀୟ ଜନତା ପାର୍ଟିର ହେଲା। ସେ ସାହାଯ୍ୟ କରିଥିବାରୁ ବି ସେ ବି ତାଙ୍କର ଉଦାରତା ଦେଖେଇଲେ ଯେ ନବୀନ ବାବୁ ବି ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ କଲେ, ଏ କଥା ତ ନବୀନଙ୍କର ଏଇଟା ଉଦାରତା ବୋଲି ଆପଣ ଗ୍ରହଣ କରୁଛନ୍ତି? କରିବାକୁ ପଡ଼ିବ ନିଶ୍ଚିତ, ସତ କଥାଟା ମାନିବାକୁ ପଡ଼ିବ। ମାନେ ସେ ସହଯୋଗର ହାତ ବଢ଼େଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ସେ ଭବିଷ୍ୟତକୁ କ'ଣ ଦେଖିକି ବଢ଼େଇଛନ୍ତି ତାଙ୍କୁ ଜଣା ଅଛି। କିନ୍ତୁ ସଂଖ୍ୟା ନଥାଇକି ବି ଆପଣ ଗୋଟେ ଲାଭ ପାଇଲେ, କାରଣ 23 ସଂଖ୍ୟାରେ ଏଠୁ ଜଣେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇପାରିନଥିଲେ। ସଂଖ୍ୟା ନଥିଲେ ବି ଗୋଟେ ଲୋକ ଯାଇପାରେ, ମାନେ ସେଇଠି ଆପଣ ଆକଳନ କରିବା ଦରକାର ତାଙ୍କର ଦମ ଅଛି କି ନାହିଁ। ତେଣୁ ଏଇଟା ଭାରତୀୟ ଜନତା ପାର୍ଟିର ଦମ ବଳରେ ଆପଣ ନିହାତି ଭାବରେ ଏ କଥାଟାକୁ ମାନିବାକୁ ପଡ଼ିବ। ତେଣୁ ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ରାଜନୈତିକ ବିଜୟ ବୋଲି କୁହାଯିବ, ଏକଦମ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ଆପଣଙ୍କର କ୍ୟାଡର ଏବଂ ଓଡ଼ିଶାର ଲୋକ ମଧ୍ୟ ଏକଥା ବୁଝିବେ? ନିହାତି ଭାବରେ ବୁଝୁଛନ୍ତି। ଗୋଟେ ଜାଗାରେ ସମ୍ମାନ, ଯେଉଁ ଜାଗାରେ ସମ୍ମାନ ମିଳିବା କଥା ନା ମିଳିଲା, ଭୟରେ ହଉ କି ଭକ୍ତିରେ ହଉ ମିଳିଲା ନା, ଆଉ କେଉଁଟା ତଥାପି ବୁଝିବାକୁ ପଡ଼ିବ ଅଧିକ ଭାବରେ? ଭୟ ନା ଭକ୍ତି ଆପଣ ବୁଝିଯାଆନ୍ତୁ, କେଉଁଠି ଭୟରେ ନା ଭକ୍ତିରେ ସେଇଟା ଆପଣ ବୁଝିବେ। କିନ୍ତୁ ଦୁଇଟା ଭିତରୁ ମାନେ ଗୋଟିଏ ଗୋଟିଏ ଦ୍ୱାରା ହିଁ ମାନେ ଲାଭବାନ ହେଇଛି ବିଜେପି? ହଁ, ସେଇଟା ଆଇଦର ଭୟ ଦ୍ୱାରା ଆଉ ଭକ୍ତି ଦ୍ୱାରା, ଭକ୍ତି ହେଇପାରେ, ପ୍ରବଳ ଭକ୍ତି ବି ହେଇଥିପାରେ, ଭୟ ବୋଲି କାହିଁକି କରିବ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ଭୟ କରିବେ? କାହାକୁ ଭକ୍ତି କରିବେ? ନରେନ୍ଦ୍ର ମୋଦିଙ୍କୁ, ଦେଶର ଯେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଯାହାର ସମସ୍ତଙ୍କୁ ସାରା ପୃଥିବୀ ଯାହାକୁ ଗ୍ରହଣ କରିଛି ତାକୁ ମାନିବାର ଅସୁବିଧା ଅଛି। ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଆମେ ଟାର୍ଗେଟ୍ କରୁଛୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ। ଶ୍ରୀଯୁକ୍ତ ନାୟକ, ଚତୁର୍ଥ ଥର ଆପଣ ନିର୍ବାଚିତ ହେଲେ ଏବଂ ବିରୋଧୀ ଦଳ ନେତା ପଦରେ ବର୍ତ୍ତମାନ ଆସୀନ ହେଲେ, ଲୋକଙ୍କ ଆଶା ଆକାଂକ୍ଷା ମଧ୍ୟ ବଢ଼ିବ ଭବାନୀ ପାଟନା ଯେ ସେମାନେ ଆପଣଙ୍କୁ ପୂର୍ବରୁ ନିର୍ବାଚିତ କରିଛନ୍ତି, ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ ଆପଣ କରିଛନ୍ତି, ଯେତେବେଳେ ମେଣ୍ଟ ସରକାର ରହିଥିଲେ ଆପଣ ମନ୍ତ୍ରୀ ବି ସେତେବେଳେ ହୋଇଥିଲେ, ସେ ଅନୁଭବ ଗୋଟି କେମିତି କାର୍ଯ୍ୟରେ ବର୍ତ୍ତମାନ ଲଗେଇବେ? ବିରୋଧୀ ଦଳ ନେତା ହିସାବରେ ଗୋଟେ ଭୂମିକା ମାନେ ରହିବ ବର୍ତ୍ତମାନ, ମନ୍ତ୍ରୀ ହିସାବରେ ଗୋଟେ ଭୂମିକା ଆପଣ ତୁଲାଉଥିଲେ ବିଗତ ସରକାରରେ? ନାଇଁ, ବିରୋଧୀ ଦଳର ସମୟ ଅଧିକା କଟିଛି, ଲୋକ ଜାଣିଛନ୍ତି ଏ ବୁଲି ବୁଲିକି କାମ କରିବ। ବିରୋଧୀ ଦଳ ସମୟରେ କେମିତି କାମ ହୁଏ ଲୋକଙ୍କୁ ଜଣାଅଛି, ସରକାର ରହିଲେ କେମିତି କାମ ହୁଏ ତାଙ୍କୁ ଜଣାଅଛି। ଏବେ ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳର ନେତା ହେଇଛୁ, ଏଠି କେତେ କାମ ହେଇପାରିବ ତାଙ୍କୁ ଜଣାଅଛି, ତେଣୁ ସେ ରକମର ଆଶା ସେମାନଙ୍କର ମନରେ ତିଆରି କରି ରଖିଛନ୍ତି। କିଛି ପ୍ରସଙ୍ଗ ଆସିବ, ଯେମିତି ସ୍ପେଶାଲ କାଟାଗୋରୀ କଥା କୁହନ୍ତୁ, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କଥା କୁହନ୍ତୁ, ଏବଂ ଅନେକ ଗୁଡ଼ିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଯେମିତି ଆପଣ କହୁଛନ୍ତି ଆୟୁଷ୍ମାନ ଯୋଜନାକୁ ଏଠି ଲାଗୁ କରାଯାଇ ନାହିଁ, ଏପର୍ଯ୍ୟନ୍ତ ଚେଷ୍ଟା ଚାଲିଛି, ସଚିବ ସ୍ତରୀୟ ଆଲୋଚନା ବି ଦୁଇଥର ହୋଇଗଲାଣି ଏ ଭିତରେ, ଏ ପ୍ରସଙ୍ଗକୁ ନେଇକି ବିଜେପି ମାନେ ଫ୍ଲୋର୍ରେ କ'ଣ ମତାମତ ରଖିବ? ଆପଣ ଏଠି ମାନେ ଏପଟେ ରାଜ୍ୟ ସରକାରକୁ ସମର୍ଥନ କରିବେ, ଗଠନମୂଳକ ସମାଲୋଚନା କରିବେ, ନା ସିଧାସଳଖ ପୋଡ଼ିୟମ୍ ପାଖକୁ ମଧ୍ୟ ଯାଇକି ପ୍ରତିବାଦ କରିବେ ଯେ ଏ ପ୍ରସଙ୍ଗରେ ରାଜ୍ୟ ସରକାର ନିଜର ସ୍ପଷ୍ଟ ମତକୁ ରଖୁନି? ଆମେ କହିବାକୁ ପଡ଼ିବ ଯେ ଏ ପଇସାଟା ଯେତେ ଅଛି, ଇଏ ଆଗରୁ ଯେଉଁ ପଇସା ଥିଲା ଆପଣ STFରେ ଯେଉଁ ପଇସାଟା ଦିଆହେଉଛି, ଷ୍ଟେଟ୍ ଆପଣ ଟ୍ରିଟମେଣ୍ଟ ଫଣ୍ଡରୁ ଯେଉଁ ପଇସା ଦିଆହେଉଛି, ତିନିଟା ପଇସା ଯୋଡ଼ିକି ବିଜୁ ଆପଣ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଇଛି, ସେ ପଇସା ବି ସବୁ ଜାଗାରେ ଉପଲବ୍ଧ ନାହିଁ, ଖାଲି ନା କି କରାହେଉଛି ଲୋକଙ୍କର ସେ ଅସୁବିଧା ଭଗବାନ ଦୟାରୁ କାହାର ସେ ପରିସ୍ଥିତି ହେଉନାହିଁ, ଯେଉଁଠି ବି ପରିସ୍ଥିତି ହେଉଛି କାର୍ଡ଼ ସବୁ ଡ୍ୟାମେଜ୍ ଅଛି, ସେ କାହାର ଡ୍ୟାମେଜ୍ ଅଛି ସେଠି କାହାର ନାଁ ନାହିଁ, ସେ ସମ୍ମୁଖୀନ ବହୁତ ଲୋକଙ୍କୁ ହେବାକୁ ପଡ଼ୁଛି। ନା, ବିଜେଡି ଯେଉଁ ଇସ୍ୟୁ ଗୁଡ଼ିକ ଉଠାଇବ, ଧରନ୍ତୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ରେ ଅଧିକ ଅର୍ଥ ଅନୁଦାନ ବା ଅଧିକ ଅନୁଦାନ, କେନ୍ଦ୍ରୀୟ ଅନୁଦାନ ସେମାନେ ଦାବି କରିବେ, ଏସବୁରେ ବିଜେପି ତାଙ୍କୁ ସମର୍ଥନ କରିବ ନା ବିରୋଧ କରିବ? ଯେ ଏଇ ସ୍ପେସିଫିକାଲି ମାନେ ସ୍ପେଶାଲ କାଟାଗୋରୀରେ ବିରୋଧ କରିବ ବିଜେପି? ଅଧିକ ଅର୍ଥ ଆସିବାରେ ଆମେ କେବେ ବିରୋଧ କରିବୁନି। ଆପଣ ଅତୀତର ବଜେଟ୍ ଦେଖିଥିବେ, କଂଗ୍ରେସ ସମୟରେ ଯେତେବେଳେ ରେଲୱେ ବଜେଟ୍ ଆପଣ 1200-1500 କୋଟିରୁ ଅଧିକା ଟଙ୍କା ଦିଆହେଉନଥିଲା, 5000-6000 କୋଟି ମାନେ କମ୍ ଟଙ୍କା ଦିଆହେଉଛି କି? କେଉଁ ଯୋଜନାରେ ନରେନ୍ଦ୍ର ମୋଦି ଓଡ଼ିଶାକୁ ବାଦ ପକାଇଛନ୍ତି? ସବୁ ଜାଗାରେ ଅଧିକା ଟଙ୍କା ଦିଆହେଇଛି, ତାକୁ ହିସାବ କରିକି ଏମାନେ ନେଲାବେଳେ ଅଧିକାରୁ ଅଧିକା ଟଙ୍କା ଆଉ ବି ମାଗିଲେ ଦେବେ। ନାଇଁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ରେ ବିଜେପି ସମର୍ଥନ କରିବ କି ବିଜେଡି? ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ଟା କେଉଁ ପରିସ୍ଥିତିରେ ଦିଆଯାଏ ସେଟାକୁ ଜାଣିବା ଆବଶ୍ୟକ। ନୀତି ଆୟୋଗ ମନା କରି ଦେଇଛି ଏବେ ଏ ନେଇକି କୌଣସି ପ୍ରକାର ନିଷ୍ପତ୍ତି ହେଇପାରିବ ନାହିଁ ବୋଲି ଆପଣ ଏକଦମ ବିଜେପି ଏଠି କ'ଣ କରିବ? ନୀତିଗତ ନିୟମ ଯାହା ଅଛି, ନୀତି ଆୟୋଗ କ'ଣ ପାଇଁ ତିଆରି ହେଇଛି, ଯେଉଁଟା ଠିକ କଥାଟା କରିବ ତାହାକୁ ଆପଣ ହଜାରେ କଥାଟା ବନ୍ଦ କରିକି ଗୋଟେ କଥା କରାଯାଇଛି, ତେଣୁ ସେ କଥାଟା ଆମେ କେନ୍ଦ୍ର ଯେଉଁଟା ଯୋଜନା ତିଆରି କରିଛି ଆମେ ତାହାକୁ ସାହାଯ୍ୟ କରିବୁ, ସହଯୋଗ କରିବୁ, ତାହାକୁ ମାନିବୁ। ଶ୍ରୀଯୁକ୍ତ ନାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହିସାବରେ ଆପଣଙ୍କୁ ବିରୋଧୀ ଦଳ ନେତାର ଦାୟିତ୍ୱ ଦିଆଯାଇଛି ଏବଂ କିଛି ପ୍ରଶ୍ନ ମଧ୍ୟ ରହିବ ଆପଣଙ୍କ ପାଇଁ, ଏଥିପାଇଁ ବିଜେପି ଗୋଟିଏ ବଡ଼ ମିଶନ ଧାର୍ଯ୍ୟ କରିଥିଲା ଏଥର ସରକାରକୁ ଆସିବା ପାଇଁ ବା କ୍ଷମତାକୁ ଆସିବା ପାଇଁ, କ'ଣ ସମସ୍ୟା ରହିଲା Mission 120ରେ ସଫଳ କାହିଁକି ବିଜେପି ହେଲାନି, ଆପଣଙ୍କର ଅନୁଭବ କ'ଣ? Mission 120 କ'ଣ ଏଥର କରିଦେବୁ ବୋଲି ଆମେ କହିଥିଲୁ କି? କେବେ କରିବା ପାଇଁ କହିଥିଲେ Mission 120? ଆମେ ଟାର୍ଗେଟ୍ ରଖିଲୁ Mission 120ଟା ଆମେ ବନ୍ଦ କରିଛୁ କି?
ସେଟା ଏବେ ବି ଖୋଲା ଅଛି, ଚାଲିଛି ମିଶନ 120 ଆମର ରହିବ, 120 ନ ପାଇବା ପର୍ଯ୍ୟନ୍ତ ଚାଲୁ ରହିବ। ମାନେ ସେଟା 2019 ନଥିଲା, ତାହେଲେ 2019 ନଥିଲା, 2024 ଆମର ଟାର୍ଗେଟ ଅଛି, 2024 120 ପାଇବ, ଏକଦମ ନିଶ୍ଚୟ ପାଇବ, ସେ ପ୍ରଚେଷ୍ଟା ବି ଜାରି, ଏକଦମ ତୟାରୀ ଅଛି। ଏକଥା କୁହାଯାଉ ଯେ ନବୀନ ବାବୁ କ୍ଷମତାରେ ଥିବା ପର୍ଯ୍ୟନ୍ତ ବିଜେପି ଏଠି ଆସିବା ସମ୍ଭବପର ନୁହେଁ। ନାଇଁ, ଆପଣ ଦେଖିଲେ 82 ସିଟ୍ ଆମେ ସେକେଣ୍ଡ ଅଛୁ, 23 ମିଶିଗଲେ କେତେ ହେଲା, 100 ଆମେ କେତେ 103 ସେ ପାଖାପାଖି ଯାଉଛୁ। ଆଉ ଯଦି ଆଉ ଟିକେ ଲୋକଙ୍କର ଯଦି ଆସ୍ଥା ବିଶ୍ୱାସ ହେଲେ ଆମେ 120 ହବ ନାହିଁ। ଆପଣ ଦେଖିଲେ ଯେ ପ୍ରଚଣ୍ଡ ବହୁମତ ରହିଲା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ସାରା ଭାରତବର୍ଷରେ, ଯାହା ଆକଳନ କରାଯାଉଥିଲା ସେ ଆକଳନ ବି ଭୁଲ ପ୍ରମାଣିତ ହେଲା, ଅନେକ ଭାବରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏତେ ଜନାଦେଶ ରହିଲା କିନ୍ତୁ ଓଡ଼ିଶାରେ କାହିଁକି ହେଇପାରିଲାନି। କ'ଣ ଅସୁବିଧା ଆପଣ ଫିଲ୍ କଲେ? ମୋଦି ବି ଏଠି ଆସିଲେ, ଏକାଧିକ ସଭା କଲେ, ମାନେ 2 ଫେଜ୍ରେ ଇଲେକ୍ସନ୍ ଏଠି ହେବା କଥା, 4 ଫେଜ୍ରେ ବି ଇଲେକ୍ସନ୍ ହେଲା, ତା ସତ୍ତ୍ୱେ କାହିଁକି ଓଡ଼ିଶାରେ ବିଜେପି ଆସିପାରିଲା ନାହିଁ? 1 MP ଥିଲା, 8 ହେଲା, ପ୍ରଚଣ୍ଡ ହେଲା ନା କମିଲା, ବଢ଼ିଛି ନା, ଆହୁରି ବଢ଼ିବା କଥା। 10,000 ଆମେ 2 MP ହାରିଛୁ, ଆହୁରି ପ୍ରୟାସ କରିଥିଲେ ହେଇଥାନ୍ତା, କିନ୍ତୁ ଆପଣଙ୍କୁ ଜଣା ଅଛି, ମୁଁ ସେ କଥାଟା କହିବାକୁ ଚାହୁଁନି। ଇଲେକ୍ସନ୍ ସରିଗଲା ପରେ ନବୀନ ବାବୁ କିଭଳି ଭାବରେ ଅର୍ଥ ପ୍ରୟୋଗ କରିଛନ୍ତି ସେ କଥାଟା କାହାକୁ ଅଜଣା ଅଛି? ସରକାରୀ କଲ୍ ଜରିଆରେ ମୁଁ ଗୋଟେ ଆଜି ଦାୟିତ୍ୱରେ ଆସିଗଲା ପରେ ସେ କଥାଟାକୁ ଏଣେ ତେଣେ କହିଲେ ଠିକ୍ ହେବ ନାହିଁ। ଆପଣ ଆଶାକର୍ମୀ ଇଏ ଆଉ କେଉଁ ବାକି ଯେଉଁ ମହିଳାମାନେ ରହିଲେ, SHG ଗ୍ରୁପ୍ ସବୁ ରହିଲେ, ଏମାନଙ୍କୁ କ'ଣ କରାହଉଥିଲା? ସରକାର ପଇସା ଦେବ, ଇଲେକ୍ସନ୍ ପୂର୍ବରୁ SHG ଗ୍ରୁପ୍ କରିକି ପଇସା ବାନ୍ଧିବ କ'ଣ ପାଇଁ? ଆଜି 4-5 କ'ଣ କରୁଥିଲେ? ଏ କାଳିଆ ଯୋଜନାଟା ଆଜି ଜଣାପଡ଼ିଲା, କଳାହାଣ୍ଡିର ସାଧାରଣ ଚାଷୀକୁ କାହିଁ 5,000 ପଡ଼ିଲା ନାହିଁ? ଯେଉଁଠି BJP ଯେଉଁମାନଙ୍କ BJDର ଯାହା ସାଙ୍ଗରେ ସମ୍ପର୍କ ଅଛି ତା ଖାତାକୁ 3 ଯିବ, ଯେଉଁ ଗରିବ ଶ୍ରେଣୀର ଲୋକ ପାଖକୁ ଯିବ ନାହିଁ, ତାର ଅର୍ଥ ସେଠୁ ଭୋଟ୍ ମିଳିବାର ନାହିଁ। ଏ ରକମରେ ସରକାରୀ ସାହାଯ୍ୟ ଦିଆଯାଏ ଯେ BJP ପାଖରେ କ'ଣ ଅର୍ଥର ଅଭାବ ରହିଥିଲା ଯେ ସାରା ଦେଶରେ ଯଦି BJP 1 ପାର୍ଟି ହିସାବରେ ଆସିଲା ଏବଂ ସଦସ୍ୟତା ଦୃଷ୍ଟିରୁ ସବୁଠୁ ବଡ଼ ପାର୍ଟି ବା ଲାର୍ଜେଷ୍ଟ ଡେମୋକ୍ରାଟିକ୍ ସେଟଅପ୍ରେ ବଡ଼ ପାର୍ଟି ହିସାବରେ ଏମର୍ଜ କଲା BJP, BJP ପାଖରେ କ'ଣ ଅର୍ଥର ଅଭାବ ରହିଲା ସେ ଓଡ଼ିଶାରେ ଖର୍ଚ୍ଚ କଲା ନା ଯାହା ମିଳିଥିଲା ଅର୍ଥ ତାକୁ ଆପଣଙ୍କ ନେତାମାନେ ଖର୍ଚ୍ଚ କଲେ ନାହିଁ? ଆମ ପଇସା ସରକାରୀ ବ୍ୟବସ୍ଥାରେ ଆମେ ଯେତେ କରିବା କଥା ନୀତି ନିୟମରେ ଆମେ କରୁଛୁ। ଇଏ ଅନାପ ସନାପ ପଇସା ଆମର କେଉଁଠୁ ଆସିବ? ପଇସା ଆମେ ତାଙ୍କ ସମ୍ମାନର ଯଦି ପଇସା ଆମେ ଲଢ଼େଇଥାନ୍ତୁ 103 ପହଞ୍ଚିଥାନ୍ତେ। ମାନେ ଅଧିକ ପଇସା ଯଦି ଆପଣମାନେ ଖର୍ଚ୍ଚ କରିଥାନ୍ତେ ଆପଣ ବି କ୍ଷମତାକୁ ପଳାଇ ଆସିଥାନ୍ତେ? ତାଙ୍କ ସମ୍ମାନର ପଇସା ଯଦି ଆମେ ଖର୍ଚ୍ଚ କରିଥାନ୍ତେ ଏମାନଙ୍କର ଚିହ୍ନ ରହିନଥାନ୍ତା। ଯେଉଁ ସନ୍ଦେହରେ ଥିଲେ 69 କେ ନା କେତେ 69 ଆଉ ତଳକୁ ଯାଇଥାନ୍ତେ। ତାମାନେ ସୁଯୋଗ ମାନେ ଆପଣଙ୍କ ପାଖରେ ଥିଲା, ଆପଣ ହାତଛଡ଼ା କଲେ? ଥିଲା ନାହିଁ, ବ୍ୟବସ୍ଥା ଆମେ କେଉଁ ପରିସ୍ଥିତିରେ ହେଲା ଆମେ କରିପାରିଲୁ ନାହିଁ, ସେ କଥାଟା ଆମେ ଫେଲ୍ ତ ହେଇଯାଇଛୁ। ଆମେ ଯେତେବେଳେ ସଂଖ୍ୟା କମିଛି ଆମେ ସ୍ୱୀକାର କରିବାକୁ ପଡ଼ିବ, ଲୋକ ଗ୍ରହଣ କଲେ ନାହିଁ ନା ଆମେ ପାରିଲୁ ନାହିଁ। କେଉଁଟାକୁ ଲୋକ ଗ୍ରହଣ କରିବେ ଯେ ଆପଣ ପାରିଲେ ନାହିଁ ନା ଲୋକ ଆପଣଙ୍କୁ ଚାହିଁଲେ ନାହିଁ? ଆଚ୍ଛା, ନବୀନ ବାବୁଙ୍କୁ ଆଜି ବି ଆମେ ଯେତେ ନିନ୍ଦା ଧରିଲେ ଧରୁନାହିଁ ବୋଲି ମୁଁ କହୁଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। 2 ଯୋଜନା ଚାଉଳ କେନ୍ଦ୍ର ସରକାର 27-29 ଦେଉଛି ବୋଲି କହିଲେ ବି ନବୀନ ବାବୁ ଟଙ୍କାରେ 2 ଦେଲେ ବି ସେ 2 ବି ଦେଉନାହାନ୍ତି, ଆପଣ ଯଦି ହିସାବ କରିବେ ଦେଖିଲେ। କିନ୍ତୁ ଲୋକ ବୁଝୁଛନ୍ତି? ଲୋକ ବୁଝୁଛନ୍ତି ନବୀନ ବାବୁ ଦେଉଛନ୍ତି। ଏଇ ବୁଝେଇବାଟାକୁ ମାନେ ପ୍ରତିହତ କରିପାରିବ BJP ଆଗାମୀ ଦିନରେ? ପୁରା ନାଇଁ, ଧରିଲେଣି, ଲୋକ ବୁଝିଲେଣି। ଆଜି ପ୍ରଧାନମନ୍ତ୍ରୀଙ୍କ ଘର, ଆଜି ପର୍ଯ୍ୟନ୍ତ ଆପଣଙ୍କର ହିସାବ ନିଆ ହେଉଥିଲା ସାରା ଦେଶରେ 1 ନା କେତେ, ମୁଁ ଟିକେ ଠିକ୍ କହିପାରୁନି, ଘର ଦିଆ ହେଇନି କଂଗ୍ରେସ ବାଲା ଇନ୍ଦିରା ଆବାସ ଦେଇନାହାନ୍ତି, ସେତିକି ଏ କଥାଟାକୁ ବି ଆଜି ନବୀନ ବାବୁ କ'ଣ କହୁଛନ୍ତି? ବିଜୁ ପକ୍କା ଘର, ଆଉ ପ୍ରଧାନମନ୍ତ୍ରୀ ଆଉ ଯେଉଁଟା ତାଙ୍କର ଯେଉଁ 200 ଘର ଅଛି ତାକୁ ତୁରନ୍ତ କାମ କରେଇବେ, ଏଇଟାକୁ ଧୀରେ ସେ ବିଲ୍ ହେବ ନାହିଁ ଶୀଘ୍ର। ଏ ବ୍ୟବସ୍ଥାରେ ଲୋକଙ୍କୁ କେମିତି ହଇରାଣ ହେବେ? ଲାଟ୍ରିନ୍ର ବିଲ୍ ଶୀଘ୍ର ଯିବ ନାହିଁ, ସେ କ'ଣ ନୀତି ନିୟମ ତାର ଅଛି? ଏଇ ଏଇ ଚର୍ଚ୍ଚା ମଧ୍ୟ ଥିଲା ପ୍ରଦୀପ ବାବୁ, ଯେ ବଡ଼ କଥା ହେଉଛି ଯେ ଯଦି BJP ତାର ନିଜ କ୍ୟାଡରକୁ ନିଜ ଲୋକଙ୍କୁ ନେଇକି ନିର୍ବାଚନ ଲଢ଼ିଥାନ୍ତା ଫଳାଫଳ ଭଲ ହେଇଥାନ୍ତା। ଆପଣମାନେ ମାନେ BJDରୁ କି ବହୁ ନେତାଙ୍କୁ ଆପଣ ଆମଦାନୀ କଲେ ଯେଉଁଟାକି ଆପଣଙ୍କ ପାଇଁ ବୁମେରାଙ୍ଗ ହେଲା, ବା ଆପଣଙ୍କର ଦଳୀୟ କର୍ମୀଙ୍କୁ ସେମାନେ ନେଇକି ନିର୍ବାଚନ ଚାଲିଲେ ନାହିଁ ବା ଗଲେ ନାହିଁ ଆକୁ, ଯେଉଁଥିପାଇଁ କି BJP ଗୁଡ଼ାଏ ସିଟ୍ ହାରିଗଲା। BJDରେ ଆମର ନାରାୟଣ ରେଡ୍ଡି ଅଣା ହେଇଛି ପାର୍ଲାକ୍ଷ ମନ୍ତ୍ରୀ, କ'ଣ ସେ ଅଲଗା ନାରାୟଣ ରାଓ ସେ କ'ଣ ଜିତିଲେ ନାହିଁ କି? ବୈଜୟନ୍ତ ପଣ୍ଡା କ'ଣ ଖରାପ ଅଛନ୍ତି ନା କ'ଣ? ହାରିଗଲେ ସେ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଆଣିଲେ ହରେଇବାକୁ ପଡ଼ିବ ବୋଲି ଯଦି ସାରା ପୃଥିବୀର ଲୋକକୁ ଆଣିବେ? ଆପଣ ବୈଜୟନ୍ତ ବାବୁଙ୍କୁ ଆଣିଲେ ସିଏ ହାରିଲେ, ଦାମୋଦର ରାଉତଙ୍କୁ ଆଣିଲେ ସିଏ ହାରିଲେ, ତେଣୁ ଯେଉଁ ହେଭିୱେଟ୍ମାନଙ୍କୁ ଆପଣ ଆଣିଲେ, ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁରରେ ଆଣିଲେ ସିଏ ବି ହାରିଲେ, ଯେତକ ହେଭିୱେଟ୍ଙ୍କୁ ଆପଣ ଆଣିଥିଲେ BJDରୁ ଆମଦାନୀ କରିକି ସବୁତକ ହାରିଗଲେ। ନବୀନ ବାବୁ ଆରବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି,
କୋଟି କୋଟି ଟଙ୍କା ଯଦି କାହାକୁ ଯଦି ହରାଇବା ପାଇଁ 50-60 କୋଟି ଟଙ୍କା ଗୋଟେ ଛୋଟିଆ ଜାଗାରେ ସରାଇବେ, ହାରିବେ ନାହିଁ କି? ବିଜେପି ଚାହିଁଥିଲେ ବି ଖର୍ଚ୍ଚ କରିଥାନ୍ତା, ବିଜେପି କାହିଁ କରିବ? ଯେଉଁମାନେ ପ୍ରାର୍ଥୀ ଥିଲେ ତାଙ୍କ ପାଖରେ କ'ଣ ପଇସା ନଥିଲା? ବୈଜନ୍ତଙ୍କ ପାଖରେ ପଇସା ନଥିଲା, ଥିଲେ ବି ଡାକ୍ତର ଦାମୋଦର ରାଉତଙ୍କ ପାଖରେ ପଇସା ନଥିଲା? ପଇସା ଥିଲେ ବି ସେମାନେ ପଇସା ବାଣ୍ଟିକି ଇଲେକ୍ସନ୍ କେବେ ଆଗରୁ ଲଢ଼ି ନଥିଲେ। କମ୍ ଟଙ୍କାରେ ଲଢ଼ିବା ଲୋକକୁ ଅଧିକା ଟଙ୍କା ଅଲଗା ପାର୍ଟି ଲଢ଼େଇଲେ ଅବସ୍ଥା ଯାହା ହୁଏ ସେଟା ତ କହିବାକୁ ପଡ଼ିବ। ଏଇ କଥା ଯଦି ବିଜେପି ଚିନ୍ତା କରିଥାନ୍ତା, ନିଜ ଲୋକଙ୍କୁ ଲଢ଼େଇଥାନ୍ତା, ଅଲଗା ପ୍ରକାର ଫଳ ହେଇପାରିଥାନ୍ତା। ଗୋଟେ ଜାଗାରେ 100 କୋଟି ଦିଅନ୍ତା କି? ନାଇଁ, ନିଜ ଲୋକଙ୍କୁ ଯଦି ଆପଣମାନେ କ୍ୟାଣ୍ଡିଡେଟ୍ କରିଥାନ୍ତେ, ନିଜ ଲୋକଙ୍କୁ ଟିକେଟ୍ ଦେଇଥାନ୍ତେ, ତାହେଲେ ବିଜେପିର ଭଲ ଫଳ ହେଇଥାନ୍ତା। ହୁଏତ ବୈଜୟନ୍ତଙ୍କ ଜାଗାରେ ବିଜେପି ନିଜ ପ୍ରାର୍ଥୀଙ୍କୁ ଦେଇଥାନ୍ତା, ଦାମୋଦର ରାଉତଙ୍କ ଜାଗାରେ ନିଜ ପ୍ରାର୍ଥୀଙ୍କୁ ଦେଇଥାନ୍ତା। ପାର୍ଟିର ନିଷ୍ପତ୍ତିକୁ ମୁଁ ଏଣେତେଣେ କହିବାର ନାହିଁ। ପାର୍ଟି ଯେଉଁ ଜାଗାରେ ଯାହାକୁ ଉପଯୁକ୍ତ ମନେ କରିଛି ତାକୁ ଆଣିକି ଲଢ଼େଇଛି। କେଉଁ ଜାଗାରେ କମିଯାଇଛି କି ହାରିଯାଇଛନ୍ତି ସେ କଥାକୁ ମୁଁ ଆମେ ନିନ୍ଦା କରିବାର ନାହିଁ। ଯାହା କେନ୍ଦ୍ର ନେତୃସ୍ଥାନୀୟ ବ୍ୟକ୍ତି ତାକୁ ସେ ଗ୍ରହଣ କରିଛନ୍ତି, ଆଲୋଚନା କରିକି ସେଇଟା ଠିକ୍ ଅଛି। ତେଣୁ ଆଗାମୀ ଦିନରେ ପାର୍ଟି ସମୀକ୍ଷା କରିବ ଯେ କାହିଁକି କ୍ଷମତାକୁ ଆସିପାରିଲା ନାହିଁ ବା ଟିକେଟ୍ ବଣ୍ଟନ ପ୍ରକ୍ରିୟା ଠିକ୍ ହେଲା ନାହିଁ, ସାଂଗଠନିକ ସ୍ତରରେ ଉଦ୍ୟମ ମଧ୍ୟ ହେଲା ନାହିଁ। ସେଇଟା ସେ ଇଲେକ୍ସନ୍ ସରିଲା କ୍ଷଣି ଜାଣିଗଲେଣି ଯେ ଆମେ କେଉଁ ପରିସ୍ଥିତିରେ କ'ଣ ପାଇଁ ହାରିଲେ, ଆଉ ସେଇଟା ତାର ସମୀକ୍ଷା ନ ବୈଠକ ହେଇନଥିଲେ ବି ଆମ ନେତୃସ୍ଥାନୀୟ ଲୋକଙ୍କର ହୃଦବୋଧ ହେଲାଣି ଯେ ଆମେ କ'ଣ ପାଇଁ ଆମେ ଏଇଠି ଲୁଚ୍ କରିଛୁ। ଏବଂ ତାକୁ ଆପଣ ଏଥର ସୁଧାରିବେ? ଏକଦମ ସୁଧାରିବ। 2019ର ସ୍ଥିତିରେ 2024ରେ ହେବ ନାହିଁ, 2024 ବିଜେପିର ଏଇଟା ସାଧାରଣ ଲୋକ ବି କହିବେ। ଶ୍ରୀଯୁକ୍ତ ନାୟକ, ଏଥର 8 ସାଂସଦ ଜିତିଲେ ଗୋଟେ ବଡ଼ ମାନେ ଖୁସିର ଖବର ଭାରତୀୟ ଜନତା ପାର୍ଟି ପାଇଁ। ଗତଥର ଜଣେଇଥିଲେ ଏଥର 8 ହେଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ 2 ଜଣଙ୍କୁ ନିଆଗଲା ଏବଂ ଲୋକ ଆଶା କରୁଥିଲେ ଯେ ବିଜେପି ଏଥର ଅଧିକ ଭାବରେ ମନ୍ତ୍ରୀ କରିବ ଓଡ଼ିଶାରୁ। 4ଟା ପୋର୍ଟଫୋଲିଓ ଦିଆହେଇଛି, 2ଟା ମନ୍ତ୍ରୀ 4ଟା ପୋର୍ଟଫୋଲିଓ। ଆପଣ ଦେଖିଥିବେ କଂଗ୍ରେସ ସମୟରେ କେବେ କ୍ୟାବିନେଟ୍ ଓଡ଼ିଶାକୁ ମିଳି ନାହିଁ। ଓବିୟସ୍ଲି କଂଗ୍ରେସ ଠାରୁ ଯେତେବେଳେ ଅଣ କଂଗ୍ରେସ ସରକାର ଆସିଛି ଓଡ଼ିଶାର ପ୍ରତିନିଧିତ୍ୱ ସଂଖ୍ୟା ଅଧିକ ରହିଛି। ତେଣୁ ଆଶା କରାଯାଉଥିଲା 8 MP ଦିଆହେଇଥିଲେ, ଏଥର 4 ଜଣ ଛଅ ଜଣ ମନ୍ତ୍ରୀ ପାଇଥିଲେ। ହଁ, ତେଣୁ ଏଥର ବି ଆଶା କରାଯାଉଥିଲା ଯେ 3-4 ଜଣ ମନ୍ତ୍ରୀ ପାଇବା ପାଇଁ। 4ଟା ଡିପାର୍ଟମେଣ୍ଟ ଦିଆହେଇଛି, ଭଲ ଭଲ ଡିପାର୍ଟମେଣ୍ଟ ଦିଆହେଇଛି। ଆଗାମୀ ସମୟରେ ଅଧିକ ମନ୍ତ୍ରୀ ପଦ ପାଇବେ ଓଡ଼ିଶାରୁ, ଏ ଆଶା ଓଡ଼ିଶା ବିଜେପି ରଖିବ? ନିହାତି ରଖିବ, ଭଲ କଲେ ଭଲ କରିବ। ଯେଉଁମାନେ ପରଫର୍ମାନ୍ସ ଠିକ୍ ରହିବ ସେ ଜାଗାରେ ଅଧିକା ମନ୍ତ୍ରିମଣ୍ଡଳ ପାଇବେ। ଏବଂ ଯଦି ବିଜେପି କ୍ଷମତାର ଦ୍ୱାରଦେଶରେ ପହଞ୍ଚେ, ଆପଣ ଭାବୁଛନ୍ତି ଯେ ଉପଯୁକ୍ତ ନେତୃତ୍ୱ ରହିଛି ବିଜେପି ପାଖରେ ଯିଏ କ୍ଷମତାକୁ ଆଣିବା ପାଇଁ? ରାଜ୍ୟ ବିଜେପିରେ ସେଭଳି ଉପଯୁକ୍ତ ନେତା ଅଛନ୍ତି? ନାହିଁ ବୋଲି ଆମେ କେମିତି କହିବେ? ନବୀନ ବାବୁ ଟୋଟାଲ ଏତେ ସଂଖ୍ୟା ଜିତିଲେ 112 କୋଟି ନା କେତେ ଭୋଟ ପାଇଛନ୍ତି, ଆମେ 90 ଲକ୍ଷ ଭୋଟ ପାଇଛୁ, 12 ଲକ୍ଷର ଗ୍ୟାପ୍ରେ ଅଛୁ, 10-12 ଲକ୍ଷର ଗ୍ୟାପ୍ରେ ଅଛୁ ଆମେ। ସେତେବେଳେ 17-18% ଆମର ଭୋଟ MPର ମାର୍ଜିନ୍ ଥିଲା, 8% ଆମେ ଗ୍ୟାପ୍ରେ ଅଛୁ, ଡେଇଁବାକୁ କେତେ ସମୟ ଲାଗିବ ଆମକୁ? ଯଦି ସେ ରକମର ପଇସା ଆମେ ଯୁଜେଇଥିଲେ ତ ଏଥର ସେମାନେ ଯାଇଥାନ୍ତେ। ଖାଲି ପଇସା ନାହିଁ, ଆପଣଙ୍କୁ ନେତୃତ୍ୱ ବି ଦରକାର, ସେଭଳି ଲୋକ ନେତୃତ୍ୱ ଅଛନ୍ତି, ସେ ନେତୃତ୍ୱକୁ ଲୋକ ମାନୁଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦିକୁ ଦେଖି ମାନିବେ, ପଦ୍ମଚିହ୍ନକୁ ଦେଖି ମାନିବେ, ଆମ ନୀତି ଆଦର୍ଶକୁ ଦେଖି ମାନିବେ। ବର୍ତ୍ତମାନ 2 ଜଣ ମନ୍ତ୍ରୀଙ୍କ ବାବଦରେ ଯଦି ଆପଣ ଦେଖିବେ ଯେ ସର୍ବାଧିକ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଶାରୁ ପ୍ରତାପ ଷଡ଼ଙ୍ଗୀ, ଏବଂ ତାଙ୍କର 50 ମିନିଟ୍ର ଅଭିଭାଷଣକୁ ପ୍ରଧାନମନ୍ତ୍ରୀ ନିଜେ ଶୁଣୁଥିଲେ ଏବଂ ସଂସଦ ବି ଶୁଣୁଥିଲା, ଯେ ଅନ୍ତତଃ ପକ୍ଷେ ପ୍ରତାପ ଷଡ଼ଙ୍ଗୀ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ହୋଇପାରନ୍ତି, ଏ ସମ୍ଭାବନା ଅଛି? ଚେହେରା ତ ହୋଇଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ସାରା ଭାରତବର୍ଷ ଦେଖିଲା, ସ୍ତମ୍ଭୀଭୂତ ହୋଇକି ଲୋକ ଦେଖିଲେ ନରେନ୍ଦ୍ର ମୋଦି ଭଳିଆ ଲୋକ ଭାଷଣ ଶୁଣିକି ହସୁଥିଲେ, ସେ କ'ଣ ଖରାପ କହୁଥିଲେ, ସୁନ୍ଦର ହେଇଛି। ଆଜି ବି ୟୁଟ୍ୟୁବ୍ ଆପଣ ସବୁ ଜାଗାରେ ଦେଖିବେ, ଫେସବୁକ୍ରେ ସମସ୍ତେ ବାରବାର ଦେଖୁଛନ୍ତି, ସମସ୍ତ ନ୍ୟାସନାଲ୍ ମିଡ଼ିଆରେ ଆଜି ଫ୍ରଣ୍ଟ ପେଜ୍ରେ ସ୍ଥାନ ପାଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ମାନେ ବିଜେପି ପାଇଁ ଇଏ ଗୋଟେ ଗର୍ବ ଏବଂ ଗୌରବର କଥା। ଏକଦମ, ଏଇଟା ଅସ୍ୱୀକାର କରିବା କଥା ନାହିଁ, ସ୍ୱୀକାର ବିଷୟ। ତେଣୁ ଆପଣ ସ୍ୱୀକାର କରିବେ ଯେ ଆଗାମୀ ଦିନରେ ପ୍ରତାପ ଷଡ଼ଙ୍ଗୀ ହୁଏତ ଓଡ଼ିଶା ବିଜେପିର ବଡ଼ ଚେହେରା ହିସାବରେ ସାମ୍ନାକୁ ଆସିପାରନ୍ତି? ତାଙ୍କ ନେତୃତ୍ୱରେ ଆଗକୁ ପାର୍ଟିକୁ ବଢ଼ାଇବା ପାଇଁ ପାର୍ଟି ଦାୟିତ୍ୱ ଦେଇପାରେ, ଏ ସମ୍ଭାବନା ବି ଅଛି? ଏକଦମ ସମ୍ଭାବନା ଅଛି। ଶେଷରେ ପଚାରିବି ଯେ ପ୍ରଦୀପ୍ତ ନାୟକ କିଭଳି ଭାବରେ ସମନ୍ୱୟ ରକ୍ଷା କରିବେ ବର୍ତ୍ତମାନ ଗୃହ ଭିତରେ ଏବଂ ଗୃହ ବାହାରେ? ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଅପୋଜିସନ୍ ଦଳ ହିସାବରେ, ମାନେ ଗୋଟେ ଭଲ ବିରୋଧୀ ଦଳ ବା ସଶକ୍ତ ବିରୋଧୀ ଦଳ ହିସାବରେ କାମ ତୁଲେଇ ପାରିବ, ଏ ଭରସା ଓଡ଼ିଶାବାସୀ ଆଶା କରିବେ ତ ପ୍ରଦୀପ୍ତ ନାୟକ ଠାରୁ? ଆଶା କରିବା କଥା, ମୁଁ ତ ଚେଷ୍ଟା କରିବି ଠିକ୍ ଢଙ୍ଗରେ ପରଫର୍ମାନ୍ସ କରିବା ପାଇଁ। ବିରୋଧୀ ଦଳର ନେତା ହେବା ସାଧାରଣ କଥା ନୁହଁ, ମୋଲିଆ ଛୋଟିଆ ଲୋକ, ଅନଭିଜ୍ଞ ଲୋକ ବି ମୁଁ କହିବି, ଯେଉଁମାନେ ଅତୀତରେ ବିରୋଧୀ ଦଳର ନେତା ଥିଲେ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ସେଭଳି ଜାଗାରେ ମୋ ଭଳିଆ ଲୋକ ଆଜି ନେଇଛି, ମୁଁ ବି ଥରେ ଥରେ ସନ୍ଧ୍ୟାନ ଅଛି ମୁଁ କିଭଳି ଭାବରେ ତାଙ୍କଠାରୁ ଭଲ ପରଫର୍ମାନ୍ସ କରିବି, ହେବ କି ନାହିଁ, ଏ ଅଭିଜ୍ଞର ବିଷୟ ବି କଥାବାର୍ତ୍ତାଟା ବି ଅଛି। ପଢ଼ାପଢ଼ି ବିଷୟରେ ରହୁଛି, ଆମେ ମୁଁ ପଢ଼ାପଢ଼ି ଆମର ବହୁତ କମ୍ ରହୁଛି, ଆମେ ବୁଲାବେଳେ 95 ମସିହାଠାରୁ ଆମେ ଖବରକାଗଜ ଦେଖିଲେ ହେଡ଼ିଂ ଦେଖୁଛୁ, କେଉଁଠି ପଢ଼ିବାରେ ଆମର ସୁବିଧା ହେଉଛି। ତେଣୁ ଯେଉଁମାନେ ପଢ଼ିପାରିବେ ସେମାନେ ଅଧିକା କହିପାରିବେ, ସଂଖ୍ୟା ଡାଟା ସବୁ କଥା ସ୍ଥିତି ଜାଣିପାରିବେ, ଆମେ ଲୋକଠାରୁ ଶୁଣିକି ଯାହା ବୁଝିବା କଥା ତାକୁ ସବୁ ଟିକି ନେଇକି ଧ୍ୟାନ ଦେଇକି
ଯିବା ପୂର୍ବରୁ ଆପଣ ଲିଟରେଟ୍ ହେଇକି ଯିବେ ନାହିଁ, ଲୋକ ହସା ହେବେ। ବିଗତ ଦିନରେ ଗୋଟେ ଖରାପ ପରମ୍ପରା ତିଆରି ହୋଇଥିଲା ଶ୍ରୀଯୁକ୍ତ ନାୟକ, ଯେ ଜଣେ ବିରୋଧୀ ଦଳ ନେତା କଂଗ୍ରେସରୁ ଯିଏ କି ବିରୋଧୀ ଦଳ ନେତା ହିସାବରେ ରହିଲେ ଏବଂ ପରେ ଶାସକ ଦଳକୁ ସେ ପଳାଇଲେ ନିର୍ବାଚନ ପୂର୍ବରୁ, ତେଣୁ ଏ ପରମ୍ପରା ପ୍ରଦୀପ ନାୟକଙ୍କ କ୍ଷେତ୍ରରେ ହେବନି ତ, ଯେ ବିରୋଧୀ ଦଳ ନେତା ତୁଲାଇବେ ପୁଣି ଶାସକ ଦଳକୁ ପଳାଇବେ? ଆମେ ରାଜନୀତି ନ କଲେ କରିବାକୁ ନ ପଡ଼ିଲେ ନ ପଡ଼ୁ, ଆଉ ଭବିଷ୍ୟତରେ ଏ ବିଷୟରେ ଚିନ୍ତା କରିବାନି। ଆମେ ପରମ୍ପରାରୁ ଆମେ ଅଣ କଂଗ୍ରେସରେ ଅଛୁ, ଆଉ ଅଣ କଂଗ୍ରେସ ରାଜନୀତି ଅଲଗା କାହାର ସାଙ୍ଗରେ କଥାବାର୍ତ୍ତା ହେବାନି। ଭାରତୀୟ ଜନତା ପାର୍ଟିରୁ ଯଦି ଆଗାମୀ ଦିନରେ କେବେ ଚିହ୍ନ ପରିବର୍ତ୍ତନ ହେବ ତ ଆମର ପରିବର୍ତ୍ତନ ହେବ, ଯଦି ଭାରତୀୟ ଜନତା ପାର୍ଟିର ଚିହ୍ନ ପରିବର୍ତ୍ତନ ହେବାର ନାହିଁ ତ ପଦ୍ମ ଚିହ୍ନରେ। ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ପ୍ରଦୀପ୍ତ ନାୟକ ସତରେ ବିଜେଡ଼ିକି ପଳାଉଛନ୍ତି ବୋଲି, ସତରେ କିଛି ଥିଲା ନା କି ଏମିତି ଚର୍ଚ୍ଚା? ନାଇଁ, ଚର୍ଚ୍ଚାରେ ନଥିଲା, ମୋ ରାଗରେ କିଏ କେତେବେଳେ କ'ଣ କହିଲା, ମୁଁ MP ଲଢ଼ିବି ଭାବନା ରଖିଥିଲି, ନଦେଲେ କିଏ କେତେବେଳେ ଘରେ ବିବାଦ ହେଲେ ବଡ଼ ଲୋକକୁ ବି କିଏ ବେସମ୍ମାନ କରିଦିଏ, ତାପରେ ଅନୁତାପ ହୁଏ ନାହିଁ। ତେଣୁ ସେତେବେଳେ ଆପଣ ଅନୁତାପ କରିଥିଲେ ଏବଂ ଆଉ ନଯିବା ପାଇଁ ସାଙ୍ଗେ ସାଙ୍ଗେ ମୁଁ ମୋର ନେତା ଧର୍ମେନ୍ଦ୍ରକୁ ମୁଁ କଥାବାର୍ତ୍ତା କଲି, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଥାବାର୍ତ୍ତା କଲି, ମୁଁ ଏଣେ ତେଣେ ତ କହିଲି, ଷ୍ଟେଟମେଣ୍ଟଟା ମୁଁ ଦେଇଥିଲି, ଠିକ ଆଛି ଦେଇଥିଲି, ନ ଦେଇଥିଲି ଲଢ଼ିବି ନାହିଁ, ଏସବୁ କଥା ମୁଁ କହିଥିଲି। କିନ୍ତୁ ଏଇଟା ସବୁ ଏ ପରିସ୍ଥିତିରେ ମୋର ଏସବୁ କରିବାକୁ ଉଚିତ ନୁହେଁ ଯେତେବେଳେ ମୁଁ ଅନୁଭବ କଲି, ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ବାବୁ ମୁଁ ଫୋନ୍ ଲଗାଇଲେ, ତା'ପରେ ମୋର କଥାବାର୍ତ୍ତା ହେଲା। ତେଣୁ ଆଶା କରାଯାଏ ଯେ ପ୍ରଦୀପ୍ତ ନାୟକ ଜଣେ ଦୃଢ଼ ବିରୋଧୀ ଦଳ ନେତା ହିସାବରେ ପୁରା ସମୟ ବର୍ତ୍ତମାନ BJP ପାଇଁ ଦେବେ ଏବଂ ରାଜ୍ୟର ପ୍ରମୁଖ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ। ଏକଦମ ରାଜ୍ୟର ପ୍ରମୁଖ ସମସ୍ୟା ଗୁଡ଼ିକୁ ଆମେ ଠିକ୍ ଢଙ୍ଗରେ ଉଠାଇବୁ, ଉପସ୍ଥାପନ କରିବୁ, ଏବଂ ବିରୋଧୀ ଦଳର ଭୂମିକା ଲୋକ ଦେଖିବେ, ବାସ୍ତବରେ ବିରୋଧୀ ଦଳର ଭୂମିକା ଏମାନେ ଠିକ୍ ଢଙ୍ଗରେ ଲିଭାଇଲେ ଏଇଟା ଯେଉଁଟା ଭବିଷ୍ୟତରେ ଇତିହାସ ତାକୁ ମନେ ରଖିବ, ସେ ରକମର କାମ କରିବାକୁ ମୁଁ ଚେଷ୍ଟା କରେ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ।